ରାସ୍ତା କାମ ଅଧାରୁ ଛାଡ଼ି ଠିକାଦାର ଛୁ। ପାଞ୍ଚ ବର୍ଷ ପରେ ବି ଶେଷ ହୋଇପାରିଲା ନାହିଁ ରାସ୍ତା। ପୁରୀ ଜିଲ୍ଲା ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବାମନାଳ ତିହୁଳା ପାଞ୍ଚ କିଲୋମିଟର ରାସ୍ତା ପାଇଁ ଗତ 2014 ମସିହା ଡିସେମ୍ବର 18 ତାରିଖରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରାସ୍ତା ନିର୍ମାଣ ପାଇଁ 3,42,63,738 ଟଙ୍କା ବ୍ୟୟ ଅଟକଳ କରାଯାଇ 2015 ମସିହା ଡିସେମ୍ବର ମାସରେ ଶେଷ ହେବା ପାଇଁ ଚୁକ୍ତି ରହିଥିଲା। ମାତ୍ର କାର୍ଯ୍ୟ ସରିବା ଅବଧିର ପାଞ୍ଚ ବର୍ଷ ପରେ ମଧ୍ୟ ରାସ୍ତା ନିର୍ମାଣ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକ। ଏ ରାସ୍ତା ତ ଏମିତି 2014 ଆରମ୍ଭ ହୋଇଛି, କିନ୍ତୁ 2015 ଶେଷ ହେବା କଥା, କିନ୍ତୁ ଦେଖିଲା ବେଳକୁ ଠିକାଦାରଙ୍କର ଅସୁବିଧା କ'ଣ କି ଆଉ କାହାର ଅସୁବିଧା କ'ଣ ସେ କଥା ଆମେ କହିପାରିବୁନୁ। ତଥାପି ଆମେ ପ୍ରଶାସନ ପାଖରେ ଦାବି କରିଛୁ, ଏ ରାସ୍ତାଟି କେମିତି ଶୀଘ୍ର ହୋଇଗଲେ ଆମେ ଯିବା ଆସିବା କରିବା ପାଇଁ ଆମର ସୁବିଧା ହୁଅନ୍ତା। ଆଉ ଆମର ଇଏ ପିଲା ସବୁ ସ୍କୁଲକୁ ଯାଉଛନ୍ତି, ଦ୍ୱିତୀୟତଃ ଆମେ ଚାଲିକିରି ଯିବା ପାଇଁ ବି ଅକ୍ଷମ, ମାନେ ଇଏ ରାସ୍ତାଟି ଏମିତି ସାଇକେଲ ଯାଇପାରିବନି କି କେଉଁ ଗାଡ଼ି ମଟର ଯାଇପାରିବନି, ଖାଲ ଡିମା ପଥର ଏମିତି ସବୁ ବହୁତ ଅସୁବିଧା ହେଇକି ରହିଛି। ଯିଏକି ବର୍ତ୍ତମାନ ସ୍କୁଲକୁ ପିଲା ବି ମଧ୍ୟ ଯାଇପାରୁନାହାନ୍ତି, ବ୍ୟାଟେରୀ ପଡ଼ିକିରି ବହୁତ ହଇରାଣ ହେଉଛନ୍ତି। ଗୋଟେ ବର୍ତ୍ତମାନ ରୋଗୀ ବି ବର୍ତ୍ତମାନ ଯିବା ପାଇଁ 108 ଆମ୍ବୁଲାନ୍ସ କି ବର୍ତ୍ତମାନ 102 ଆସିଲେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଫଳରେ କି ରୋଗୀ ମେଡ଼ିକାଲରେ ପହଞ୍ଚିବାକୁ ବିଳମ୍ବ ହେଉଛି, ଯାହାଫଳରେ କି ଅବସ୍ଥା ଯାହା ଆପଣମାନେ ଦେଖୁଛନ୍ତି। ମୁଁ ବି ବାରମ୍ବାର ଏକଜଣ ସହିତ ଏହି ସମ୍ପର୍କରେ ଆଲୋଚନା କରିଛି, ଏସ୍ଟିଓ ସହିତ ଆଲୋଚନା କରିଛି, ଜେଇ ସହିତ ମଧ୍ୟ ମୁଁ ଆଲୋଚନା କରିଛି, ବାରମ୍ବାର କହିଲା ପରେ ବି ଆଜି ପର୍ଯ୍ୟନ୍ତ ଏହାର କିଛି ସ୍ଥାୟୀ ସମାଧାନ କରାଯାଉ ନାହିଁ। 6 ଗ୍ରାମ ପଞ୍ଚାୟତର ପ୍ରାୟ 10,000 ଉର୍ଦ୍ଧ୍ୱ ଜନସାଧାରଣ ଏହି ସଡ଼କ ଉପରେ ନିର୍ଭର କରୁଥିବା ବେଳେ ରାସ୍ତା ପାଲଟିଛି ମରଣ ଯନ୍ତା। ଆମ୍ବୁଲାନ୍ସରେ ରୋଗୀ ଯିବା ଆସିବା ତ ଦୂରର କଥା, ଲୋକମାନେ ସାଇକେଲ କି ଚାଲିକି ଯିବା ମଧ୍ୟ କଷ୍ଟ ହୋଇପଡ଼ୁଛି। ବର୍ଷା ଦିନ କଥା ନ କହିବା ଭଲ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। 5 କିଲୋମିଟର ରାସ୍ତା ମଧ୍ୟରୁ କିଛି ବାଟ ପିଚୁ ଓ କଂକ୍ରିଟ କରି ଅଧାରୁ କାମ ଛାଡ଼ି ପଳାଇଲା କଣ୍ଟ୍ରାକ୍ଟର, ଫଳରେ ସ୍ଥାନୀୟ ଜନସାଧାରଣ ଯାତାୟାତରେ ଅନେକ ସମସ୍ୟା ଭୋଗୁଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ପୂର୍ବରୁ କାମ କରୁଥିବା ଠିକାଦାରଙ୍କ ଟେଣ୍ଡର ବାତିଲ କରାଯାଇଛି ଏବଂ ପୁନର୍ବାର ଟେଣ୍ଡର କରାଯାଇ ରାସ୍ତା ନିର୍ମାଣ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସ୍କୁଲରେ ପିଲାମାନେ ବି ପାଠ ପଢ଼ିବାକୁ ପାଇଁ ସାଇକେଲ ନେଇକିରି ଗଲେ ପଡ଼ିକିରି ଖଣ୍ଡିଆ ଖବର ହେଉଛନ୍ତି, ଏହା ପ୍ରତି ଟିକେ ସରକାର ଅନୁଦାନ ଦେଲେ ଆମର ଟିକେ ଉପକୃତ ହୁଅନ୍ତା ବୋଲି ଆମେ ଅନୁମାନ କରୁଛୁ। ଇଏ ରାସ୍ତା ପାଇଁକା 3,50,00,000 ଟଙ୍କା ସାଂକ୍ସନ ହେଇଛି, କିନ୍ତୁ ଏ ରାସ୍ତା ଆଜି 2021 ମସିହା ହେଲାଣି, 6 ବର୍ଷ ହେଲାଣି, ଏ ରାସ୍ତା କାମ ହେଇପାରୁନି, ଏ ରାସ୍ତା ଏଇ ଖଣ୍ଡିଆ ଖବର ଅବସ୍ଥାରେ ପଡ଼ିଛି। ତେଣୁ ଏ ରାସ୍ତାରେ ଆମର ଏଠି ତିହୁଡ଼ାରେ ସ୍କୁଲ ଅଛି, ଓହଳରେ ହାଇସ୍କୁଲ ଅଛି, 5-7 ଖଣ୍ଡ ଗାଁରୁ ପିଲା ଆସୁଛନ୍ତି ସ୍କୁଲକୁ ପଢ଼ିବା ପାଇଁ, ତେଣୁ ପିଲାମାନେ ଏ ରାସ୍ତାରେ ସାଇକେଲରୁ ପଡ଼ିକିରି ଖଣ୍ଡିଆ ଖବର ହେଇକି ସେମାନଙ୍କ ଅବସ୍ଥା କହିଲେ ନ ସରେ, ଆଉ ଯଦି ଗାଁରେ ଗୋଟେ ରୋଗୀଟା ପଡ଼ୁଛି 108 ଗାଡ଼ି ଆସିଲା ବେଳକୁ, ତେଣୁ ସେ ଗାଡ଼ି ଯିବାକୁ ମଧ୍ୟ ଅସୁବିଧା ହେଉଛି, ତେଣୁ ରୋଗୀମାନେ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି ଠିକ୍ ସମୟରେ, ରୋଗୀମାନେ ମରୁଛନ୍ତି, ତେଣୁ ଏମିତି ଏଇ ରାସ୍ତା ଅସୁବିଧା ନେଇକିରି ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ କାର୍ଯ୍ୟ ଗୋଟିଏ ବର୍ଷରେ ସାରିବାକୁ ଠିକାଦାର ଚୁକ୍ତିବଦ୍ଧ ଥିବାବେଳେ 5 ବର୍ଷ ପରେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ସରିପାରିଲା ନାହିଁ, ତେବେ ଦେଖିବାକୁ ବାକି ରହିଲା ଆଉ କେତେ ବର୍ଷ ପରେ ରାସ୍ତା ନିର୍ମାଣ ସରିବ। କାର୍ଯ୍ୟ ଅବଧି ଶେଷ ହେବାର 5 ବର୍ଷ ପରେ ମଧ୍ୟ ସରିପାରିଲାନି ପ୍ରଧାନମନ୍ତୀ ଗ୍ରାମ ସଡ଼କ ଯୋଜନା। 3.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ବାମନଗର ଠାରୁ ତିହୁଳା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ ଅଧାରେ ପକାଇ ଠିକାଦାର ଛୁ ମାରିଛି। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ସଲାସୂତ୍ରରେ ହେଉଥିବା ଏହି କାର୍ଯ୍ୟ ଏବେ ସାଧାରଣ ଜନତାଙ୍କ ପାଇଁ ମରଣ ଯନ୍ତା ପାଲଟିଛି, ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି, ତଥାପି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା ଶୀଘ୍ର ଶେଷ ହେବ ଏ କାର୍ଯ୍ୟ। ହେଲେ ଏ କାର୍ଯ୍ୟ କେବେ ଶେଷ ହେବ ଏବଂ କେବେ ଏ ସ୍ଥାନୀୟ ବାସିନ୍ଦାଙ୍କର ସମସ୍ୟାର ସମାଧାନ ହେବ ତାହାକୁ କେବଳ ଅପେକ୍ଷା। ପୁରୀ ନିମାପଡ଼ାରୁ ପ୍ରସନ୍ନ ରାଗ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।